ଓଡ଼ିଆ ସଙ୍ଗୀତର ମୁକୁଟ ବିହୀନ ସମ୍ରାଟ ଅକ୍ଷୟ ମହାନ୍ତି। ଓଡ଼ିଆ ସଙ୍ଗୀତର ସେ ଥିଲେ ସର୍ବନାମ, ଓ ଠାରୁ ଯାଏ ପରିବ୍ୟାପ୍ତ। ସେ ଥିଲେ ଆଧୁନିକ ସଙ୍ଗୀତର ଭଗୀରଥ। ଲଘୁ ସଙ୍ଗୀତ, ସୁଗମ ସଙ୍ଗୀତ, ପଲ୍ଲୀ ଗୀତ, ଚଳଚ୍ଚିତ୍ର ଗୀତ, ଗଜଲ ବା ଭଜନ ସବୁଥିରେ ସେ ଭରିଥିଲେ ଦନତା। ଗୀତ ରଚନା, ଗାୟନ ଓ ସ୍ୱର ସଂଯୋଜନା ସବୁ ବିଦ୍ୟାର ସେ ଥିଲେ ସିଦ୍ଧହସ୍ତ। ଶ୍ରୋତା ମନକୁ ବାନ୍ଧି ରଖିବାର ଅପୂର୍ବ କ୍ଷମତା ଥିଲା ତାଙ୍କର। 1936 ମସିହା ଅକ୍ଟୋବର 12 ତାରିଖରେ କଟକରେ ଜନ୍ମ। ପିତା ବିଚିତ୍ରାନନ୍ଦ ମହାନ୍ତି, ମାତା ସୁବର୍ଣ୍ଣ ମଞ୍ଜରୀ ଦେବୀ। କୌଣସି ବିଧିବଦ୍ଧ ସଙ୍ଗୀତ ଶିକ୍ଷା ଗ୍ରହଣ ନ କରି ମଧ୍ୟ ତାଙ୍କର ଅଲୌକିକ ପ୍ରତିଭା ସାଧନା ବଳରେ ସଫଳତା ଶୀର୍ଷକୁ ସେ ଛୁଇଁ ପାରିଥିଲେ। 50 ଦଶକରେ ସଙ୍ଗୀତ ଶୁଣିବାର ଦୁଇଟି ମାତ୍ର ମାଧ୍ୟମ ଥିଲା ରେଡ଼ିଓ, ଗ୍ରାମଫୋନ। 1955 ମସିହାରେ ରେଡ଼ିଓ ତାଙ୍କର ପ୍ରଥମ ଗୀତ ଥିଲା ମଧୁ ସଞ୍ଜରେ ଭ୍ରମରା। ସଜଫୁଲ କାର୍ଯ୍ୟକ୍ରମରେ ତାଙ୍କର ପ୍ରଥମ ଗୀତ ବାଜିଲା। ପାହାଡ଼ର ସେ ପାଖେ ଆମ ଛୋଟ ଗାଁ। ସେ ରାତି ଝରି ଝରି ଯାଏ ଅନେକ ଫୁଲ, ଯାହା ଅପାର ସଫଳତା ପାଇଥିଲା। 1956ରେ ତାଙ୍କର ପ୍ରଥମ ଗ୍ରାମଫୋନ ରେକର୍ଡ ଗୀତ ଗାଡ଼ିଆଳ ଭାଇ ଧରିଛି ସୁର ଓ ବଇନା ଛୁରିଅନା। ଠିକ୍ ତା ପର ବର୍ଷ ଆସିଲା ରଙ୍ଗଲତା ରୁଷିଛି ଓ ସବାରି ଚାଲରେ ଧୀରେ ଧୀରେ। ଏହି ଦୁଇଟି ଗୀତ ତାକୁ ଆଣିଦେଇଥିଲା ଅପୂର୍ବ ସଫଳତା। 1972 ମସିହାରେ ପ୍ରଥମ ଓଡ଼ିଆ LP ରେକର୍ଡରେ ତାଙ୍କର ଯାରେ ଭାସିଯା ନୌକା ମୋର ଭାସିଯା ପରି କାଳଜୟୀ ଗୀତଟି ତାଙ୍କୁ ପହଞ୍ଚାଇ ଦେଇଥିଲା ଲୋକପ୍ରିୟତାର ଶୀର୍ଷରେ। ଆଧୁନିକ ସଙ୍ଗୀତ କ୍ଷେତ୍ରରେ ତାଙ୍କର ସୃଷ୍ଟି ସମ୍ଭାର ବାସ୍ତବ୍ୟ ଅନନ୍ୟ, ଅତୁଳନୀୟ ଓ ଅନତିକ୍ରମଣୀୟ। ସ୍ମୃତି ତୁମେ ଶ୍ରାବଣ ରାତି, ନଦୀର ନାମ ଅଳସୀ କନ୍ୟା। ହେ ଫଗୁଣ ତୁମେ ଗଲା ପରେ ପରେ, ପୁଣ୍ୟର ନଦୀ ତୀରେ ଚନ୍ଦ୍ରମଲ୍ଲି ହସେ। କଳଙ୍କିତ ଏଇ ନାୟକ ଆଖିରୁ ପରି ଅନେକ ଗୀତ ଆଜି ବି ଓଡ଼ିଆଙ୍କ ମନପ୍ରାଣକୁ ବିନୋଦିତ କରେ। 1958 ମସିହାରେ ମା ଚଳଚ୍ଚିତ୍ରରେ ଗୀତିକାର ଓ ଗାୟକ ଭାବରେ ତାଙ୍କର ପ୍ରଥମ ପ୍ରବେଶ ହୁଏ। ଚଳଚ୍ଚିତ୍ର ଜଗତରେ ତାଙ୍କର ପ୍ରଥମ ସଙ୍ଗୀତ ନିର୍ଦ୍ଦେଶନାରେ ଚଳଚ୍ଚିତ୍ର ମଲା ଜହ୍ନ 1965ରେ ମୁକ୍ତି ଲାଭ କଲା, ଯାହାର ରକତ ଟଣମ ଖଇର ପାଞ୍ଚ ଫଳ ଗୀତଟିକୁ ଆଜି ବି ଅକ୍ଷୟ ପ୍ରେମୀ ଗୁଣଗୁଣ ହୁଅନ୍ତି। ତାପରେ କିଏ କାହାର, ନାଗ ଫାସ, ଯାଯାବର, ତୋ ପଇ, ସ୍ୱପ୍ନ ସାଗର, ସୁନା ଚଢ଼େଇ, ଦୈବ ଦୌଡ଼ି, ଜଗା ହାତରେ ପଘା ଭଳି ଶତାଧିକ ଚଳଚ୍ଚିତ୍ର ତାଙ୍କର ସଫଳ ଯାତ୍ରାରେ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ। 5 ଦଶକ ଭିତରେ 140ଟି ଚଳଚ୍ଚିତ୍ରରେ କଣ୍ଠଦାନ, 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନ, 129ଟି ଚଳଚ୍ଚିତ୍ରରେ ଗୀତିକାର ଭାବେ ଦାୟିତ୍ୱ ତୁଲାଇବା ସହ ସବୁ ଫର୍ମାଟକୁ ମିଶାଇଲେ ରେଡ଼ିଓ, ରେକର୍ଡ, ଚଳଚ୍ଚିତ୍ର, ଟିଭି, କ୍ୟାସେଟ୍, CD ଇତ୍ୟାଦି। ସେହି ଓଡ଼ିଶାର ଏକମାତ୍ର ସଙ୍ଗୀତଜ୍ଞ ଯିଏ 15,000 ଉର୍ଦ୍ଧ୍ୱ ଗୀତ ନିଜର କୀର୍ତ୍ତିମାନ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ସେହି କାଳଜୟୀ ପ୍ରତିଭାଙ୍କ ମହାଯାତ୍ରାର ଦିନଟି ଥିଲା ନଭେମ୍ବର 17 ତାରିଖ 2002 ମସିହା। ଆଜି ତାଙ୍କର 21ତମ ପୁଣ୍ୟତିଥିରେ ସେହି ଅମରାତ୍ମା ଉଦ୍ଦେଶ୍ୟରେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଯଦି ଆପଣଙ୍କ ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।